হঠাৎ বড় ঘোষণা আশাকর্মী মানক পাই আসিলা খুশি খবর সাঙ্গ মানে আশাকর্মী মানে এবে খুশি হয়ে যাও আসিছি গোটে বড় খুশি খবর হঠাৎ বড় ঘোষণা হয়েছি। নমস্কার বন্ধুগণ, আপন দেখুଛନ୍ତି ଆମ ଚ୍ୟାନେଲ କାହ୍ନା ରିପୋର୍ଟର। ଯଦି ଏ ଚ୍ୟାନେଲକୁ ଆପଣମାନେ ନୂଆ କରି ଭିଜିଟ୍ କରିଛନ୍ତି ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ। ଚାଲନ୍ତୁ ଯିବା ଖବର ଉପରେ ନଜର ପକାଇବା ଏବଂ ଖବରକୁ ସ୍ପଷ୍ଟ ଭାବରେ ଜାଣିବା। ଆଜି ଆଶାକର୍ମୀ ମାନଙ୍କର ପାଇଁ ଆସିଛି ଏକ ବଡ଼ ଅପଡେଟ୍, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ତେବେ କ'ଣ ରହିଛି ସେ ବଡ଼ ଖବର, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅପଡେଟ୍ଟିକୁ ଫୁଲ୍ ଭାବରେ ନେଇକି ଯାଆନ୍ତୁ। ବନ୍ଧୁଗଣ, ଆଶାକର୍ମୀ ମାନଙ୍କର ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ ସଦୃଶ ଗାଁ ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା, ଗର୍ଭବତୀ ମହିଳାଙ୍କର ଯତ୍ନ ଏବଂ ଟିକାକରଣ ଓ ସଚେତନତାର କାର୍ଯ୍ୟ ସେମାନଙ୍କର ଭୂମିକା ଅତୁଳନୀୟ ବୋଲି ଯାହା କୁହାଯାଇଛି ବା ଦେଶରେ ଚର୍ଚ୍ଚା ମଧ୍ୟ ହେଉଛି। ଆଶାକର୍ମୀମାନେ ଅତୁଳନୀୟ ଭାବରେ କାର୍ଯ୍ୟ କରୁଛନ୍ତି ଏହି ସବୁ କାର୍ଯ୍ୟ। ତାହା ସହିତ ଚାଲନ୍ତୁ ଜାଣିନେବା କ'ଣ ତାଙ୍କମାନଙ୍କର ଖୁସି ଖବରଟି। ଦୀର୍ଘ ଦିନ ଧରି ଆଶାକର୍ମୀମାନେ ମାନଦେୟ ବୃଦ୍ଧି, ସାମାଜିକ ସୁରକ୍ଷା ଓ ଅନ୍ୟାନ୍ୟ ସୁବିଧା ପାଇଁ ଦାବି କରି ଆସୁଛନ୍ତି। ଏବେ ସେହି ଦାବିକୁ ନେଇ ଏକ ବଡ଼ ପଦକ୍ଷେପ ସମ୍ମାନକୁ ବା ସାମ୍ନାକୁ ଆସିଅଛି। ତାହା କ'ଣ ରହିଛି? ସମ୍ପ୍ରତି କେରଳ ସରକାର ଆଶାକର୍ମୀମାନଙ୍କ ମାସିକ ମାନଦେୟକୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। କେରଳର ସରକାର ଯିଏ ରହିଛନ୍ତି ସେମାନେ ଆଶାକର୍ମୀମାନଙ୍କର ଦରମାକୁ ଦୃଷ୍ଟିରେ ରଖିକି 3000 ଟଙ୍କା ବୃଦ୍ଧି କରିଛନ୍ତି। ସାଙ୍ଗମାନେ, ଏହା ଗୋଟେ ବହୁତ ବଡ଼ ଖବର କେରଳର ସରକାର ଦେଇଛନ୍ତି ଆଶାକର୍ମୀମାନଙ୍କ ପାଇଁ। ତାହା ସହ ଏହି ନିଷ୍ପତ୍ତି ନୂତନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ମଧ୍ୟ ନିଆଯାଇଅଛି ବୋଲି ଯାହା ଜଣାଯାଉଛି। ତାହା ସହିତ ଆଉ କ'ଣ ରହିଛି ଚାଲନ୍ତୁ ଆଗକୁ ଖବରଟି ଜାଣିବା। ଏହି ଘୋଷଣା ପରେ ଆଶାକର୍ମୀମାନଙ୍କ ମଧ୍ୟରେ ଖୁସିରେ ଲହଡ଼ି ଖେଳି ଯାଉଛି ଏବଂ ଅନେକ ଆଶାକର୍ମୀ ଏହାକୁ ନିଜର ଆନ୍ଦୋଳନ ଓ ଦୀର୍ଘ ଦିନର ସଂଘର୍ଷ ଫଳ ବୋଲି ମଧ୍ୟ ଭାବିବାରେ ଲାଗିଛନ୍ତି କି ତାଙ୍କମାନଙ୍କର ଦୀର୍ଘ ଦିନର ଯେଉଁ ସଂଘର୍ଷ ଏବଂ ଫଳ ବୋଲି ସେମାନେ ଭାବିବାରେ ଲାଗିଛନ୍ତି। ତାହା ବନ୍ଧୁଗଣ କେବଳ କେରଳ ନୁହେଁ, କେରଳ ସରକାର କେବଳ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଆଶାକର୍ମୀମାନଙ୍କର ସୁବିଧା ବଢ଼ାଇବାକୁ ନେଇ ଆଲୋଚନା କରା ଚାଲିଛି ବା ଚାଲିଛି ମଧ୍ୟ ଆଲୋଚନା ବୈଠକ ମଧ୍ୟ ଚାଲିଛି। ତ୍ରିପୁରାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଶାକର୍ମୀଙ୍କର ମାନଦେୟ ବୃଦ୍ଧି ନେଇ ବିଚାର କରାଯାଉଥିବା କଥା ମଧ୍ୟ କହିଛନ୍ତି ବା କରିଛନ୍ତି ମଧ୍ୟ। ଏହି ଖବର ପରେ ଦେଶର ବିଭିନ୍ନ ରାଜ୍ୟର ଆଶା କର୍ମୀମାନଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି ହେଉଛି ଏବଂ ଅନେକ ଆଶା କରିଛନ୍ତି ଯେ ଆଗାମୀ ଦିନରେ ସେମାନଙ୍କର ଦାବି ଉପରେ ମଧ୍ୟ ସକାରାତ୍ମକ ନିଷ୍ପତ୍ତି ଆସିପାରେ ମଧ୍ୟ ସେମାନେ ମଧ୍ୟ ଯାହା ଆଶା କରିଅଛନ୍ତି। ବନ୍ଧୁଗଣ, କୋଭିଡ଼ ସମୟରେ ଆପଣମାନେ ଭଲ ଭାବରେ ଜାଣିଥିବେ ଆଶାକର୍ମୀମାନେ ଯେପରି କାମ କରୁଥିଲେ ତାହା ସାରା ଦେଶ ମଧ୍ୟ ଦେଖିଛି ଏବଂ ଦେଶ ମଧ୍ୟ ଜାଣିଛି କି ଆଶାକର୍ମୀଙ୍କର କାମ କିଭଳି ଥିଲା। କୋଭିଡ଼ ସମୟରେ ଘର ଘର ବୁଲି ସଚେତନତା ସୃଷ୍ଟି କରିବା ଠାରୁ ଆରମ୍ଭ କରି ଲୋକମାନଙ୍କର ଚିକିତ୍ସା ସେବା ସହ ଜଡ଼ିତ ପର୍ଯ୍ୟନ୍ତ ସେମାନେ ଦିନ ରାତି ପରିଶ୍ରମ କରୁଥିଲେ ଆଉ ଦିନ ରାତି ଏକ କରିଦେଉଥିଲେ ମଧ୍ୟ କୋଭିଡ଼ ସମୟରେ। ତାହା ସହ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମଧ୍ୟ କହିଛନ୍ତି କି ଯେ ଆଶାକର୍ମୀମାନଙ୍କର ସୁବିଧା ବଢ଼ିଲେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ଆହୁରି ଉନ୍ନତି ହେବ ବୋଲି ବିଶେଷଜ୍ଞ ମଧ୍ୟ କହିଛନ୍ତି। ଯଦି ଆଶାକର୍ମୀମାନଙ୍କର ସୁବିଧା ବଢ଼େ ତାହେଲେ ସ୍ୱାସ୍ଥ୍ୟ ସୁବିଧା ଆହୁରି ବଢ଼ିବ ବୋଲି ସେମାନେ କହିଛନ୍ତି। ତାହା ସହ ଓଡ଼ିଶା ସହିତ ଅନ୍ୟ ରାଜ୍ୟ ଆଶାକର୍ମୀମାନେ ମଧ୍ୟ ଦୀର୍ଘ ଦିନ ଧରିକି ବିଭିନ୍ନ ଦାବି ଉଠାଇବାରେ ଆସୁଅଛନ୍ତି। ଏହିଭଳି ଘୋଷଣା ସେମାନେ ମଧ୍ୟ ନୂଆ ଆଶା ଜଗାଇଛି। ଯାହା ଏହିସବୁ ନୂଆ ସୁବିଧା ଆସିଛି ତାହା ଗୋଟେ ନୂଆ ଆଶା ଜଗାଇଛି ବୋଲି ଯାହା ଆପଣମାନେ କହିପାରିବେ। ତାହା ସହିତ ଆଉ କ'ଣ ରହିଛି ଚାଲନ୍ତୁ ଆଖି ପକାଇ ନେବା ଏବଂ ଜାଣିନେବା। ତେବେ ବନ୍ଧୁଗଣ, ଏଠାରେ ଗୋଟିଏ କଥା ମନେ ରଖିବା ଦରକାର, ଯେଉଁ ରାଜ୍ୟରେ
ଯାହା ଘୋଷଣା ହେଉଛି ତାହା ସେହି ରାଜ୍ୟ ପାଇଁ ପ୍ରଯୋଜ୍ୟ ଏବଂ ଓଡ଼ିଶା କିମ୍ବା ଆମର କ'ଣ ଅନ୍ୟ ରାଜ୍ୟରେ ସମ୍ମାନ ନିଷ୍ପତ୍ତି ହେଲେ ସରକାର ଭାବେ ଘୋଷଣା କରାଯିବ। ତେଣୁ ସୋସିଆଲ ମିଡ଼ିଆରେ ଚାଲୁଥିବା ସମସ୍ତ ଖବରକୁ ବିଶ୍ୱାସ କରିବା ପୂର୍ବରୁ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ ଏବଂ ଯାଞ୍ଚ କରିସାରିଲା ପରେ ହିଁ ବିଶ୍ୱାସ କରନ୍ତୁ। ତାହା ସହିତ ତେଣୁ ବର୍ତ୍ତମାନ ପାଇଁ ଆଶାକର୍ମୀଙ୍କର ମାନଦେୟ ବୃଦ୍ଧି ନେଇ ଆସୁଥିବା ଏହି ଖବର ଦେଶରେ ଲକ୍ଷ ଲକ୍ଷ ଆଶାକର୍ମୀଙ୍କ ପାଇଁ ଏକ ସକାରାତ୍ମକ ସନ୍ଦେଶ ନେଇ ଆସିଛି ଯାହା ଜଣାଯାଉଅଛି। ତେବେ ବନ୍ଧୁଗଣ, ଆଶାକର୍ମୀଙ୍କ ମାନଙ୍କ ପାଇଁ ଏହିଭଳି ପଦକ୍ଷେପ ନିଆଯାଇବା ଉଚିତ କି ନାହିଁ, ଆପଣମାନେ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ କି ଏହି ସବୁ ପଦକ୍ଷେପ ନେବା ଆଶାକର୍ମୀମାନଙ୍କ ପାଇଁ ଉଚିତ କି ନାହିଁ। ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ଆମେମାନେ ଜାଣିବୁ କେମିତି ଏହିସବୁ ପଦକ୍ଷେପ ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଉଛି ତାହା ଠିକ୍ ପଦକ୍ଷେପ କି ନାହିଁ। ଆପଣମାନେ କମେଣ୍ଟ ବକ୍ସରେ ଜଣାଇଲେ ଆମେମାନେ ଜାଣିପାରିମୁ କି ଲୋକମାନଙ୍କର ବି ଇଚ୍ଛା ଅଛି ଆଶାକର୍ମୀମାନଙ୍କର କ'ଣ ଏହିସବୁ କାର୍ଯ୍ୟ ଯାହା ହେଉଛି ତାହା ସମ୍ପୂର୍ଣ୍ଣ ଭାବେ ସଠିକ୍ କାର୍ଯ୍ୟ ହେଉଛି ବୋଲି ଆମେମାନେ ଯାହା ଜାଣିପାରିବା ବା ସୂଚନା ଆମମାନଙ୍କୁ ମିଳିପାରିବ। ଏହା ଥିଲା ଆଶାକର୍ମୀମାନଙ୍କର ସମସ୍ତ ଡିଟେଲ୍ସ ବା ଆଶାକର୍ମୀମାନଙ୍କର ସମସ୍ତ ଖୁସି ଖବର ବା ଆଶାକର୍ମୀମାନଙ୍କର ହଠାତ୍ ଆସିଥିବା ଖୁସି ଖବରଟି ଯାହା ଥିଲା ମୁଁ ଆପଣମାନଙ୍କୁ ଭଲ ଭାବରେ ଡିଟେଲ୍ସ ଭାବରେ ବୁଝାଇ ଦେଇଛି। ଯଦି ଆପଣମାନଙ୍କୁ ମୋର କେଉଁଠି ତ୍ରୁଟି ଜଣାଯାଉଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାକୁ ମୁଁ ସଂଶୋଧନ କରିବା ପାଇଁ ନିହାତି ଚେଷ୍ଟା କରିମି ଏବଂ ଯଦି କିଛି ଆପଣମାନେ ବୁଝି ନ ପାରିଛନ୍ତି ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ସେକେଣ୍ଡ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ଆଣିକି ସମ୍ପୂର୍ଣ୍ଣ ଡିଟେଲ୍ସ ଭଲ ଭାବରେ ଆହୁରି ମୋ ଦ୍ୱାରା ଯେତିକ ଚେଷ୍ଟା ହୋଇପାରିବ ମୁଁ ଆପଣମାନଙ୍କ ପାଇଁ କରିବା ପାଇଁ ରାଜି ଅଛି। ତେଣୁ ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକରେ, ଆଉ ଗୋଟେ ନୂଆ ବିଷୟରେ, ଆଉ ଗୋଟେ ନୂଆ ଆଲୋଚନାରେ ଆପଣମାନଙ୍କ ସହିତ ଆସିକି ମୁଁ ଏହି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆସିକି ପହଞ୍ଚିବି। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥାନ୍ତୁ। ତାହା ସହ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ହେଲେ ଭୁଲନ୍ତୁ ନାହିଁ। ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି ସାଙ୍ଗମାନେ ଆଉ ଦର୍ଶକ ବନ୍ଧୁମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହେଲେ ଭୁଲିବା ନାହିଁ। ବହୁତ ପରିଶ୍ରମ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଜୟ ଜଗନ୍ନାଥ।